ଭାରତ ବନ୍ଦ ଡାକରାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ ଜିଲ୍ଲାର ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଆଜି ସକାଳୁ ସଂଗଠନ କର୍ମକର୍ତ୍ତାମାନେ ସ୍ଥାନୀୟ ଡାକ ବଙ୍ଗଳା ଛକଠାରେ ରାସ୍ତା ବନ୍ଦ କରି ନାରାବାଜି କରିଥିଲେ। ଦେଖନ୍ତୁ, ଭାରତ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। ଚାଷୀ ଦୀର୍ଘ ବର୍ଷ ଧରି ଚାଷୀ ଉତ୍ସାହିତ ଦେବାର ଉଚିତ ମୂଲ୍ୟ ଏବଂ ଚାଷୀ ପେନ୍ସନ୍ ଦାବି କରି ଆସିଲା ବେଳେ ଏବଂ ସୁଦୃଢ଼ ଭିତ୍ତିଭୂମି କୃଷି ଭିତ୍ତିଭୂମି ସହିତ ଚାଷୀ ବେକାର ସୁରକ୍ଷା ଦାବି କରି ଆସିଲା ବେଳେ ଚାଷୀର ଏ ଦାବିକୁ ଅଣଦେଖା କରି କୃଷି ଆଇନ 2020କୁ ସରକାର କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ ଦିଲ୍ଲୀ ରାଜରାସ୍ତାରେ ଆଜିକି ଦୀର୍ଘ ଦିନ ଧରିକି ଚାଷୀମାନେ ରାତି ଶୀତ କାକରରେ ବସି ଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ ସରକାର ଯେତେବେଳେ ଠିକ୍ ଭାବରେ ବିଚାର କରୁନାହାନ୍ତି। ଆଜି ଭାରତ ବନ୍ଦର ଡାକରା ସର୍ବଭାରତୀୟ ସ୍ତରରେ ଦିଆହୋଇଛି, ଯାହାର ପ୍ରତିଫଳନ ଆଜି ଜଗତସିଂହପୁର ରାଜରାସ୍ତାରେ ଆପଣ ଦେଖୁଛନ୍ତି। ଆମେ